ରାହୁଲଙ୍କୁ ଦଳରୁ ବିଦା କଲେ ଏବଂ ତାଙ୍କ ସ୍ଥାନରେ ଦମଦାର ଶତକ ଲଗାଇଲେ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଦୁଇଟି ଟେଷ୍ଟରେ କେଏଲ୍ ରାହୁଲଙ୍କୁ ସ୍ଥାନ ମିଳିଥିଲା, କିନ୍ତୁ ସେ ଦୁଇଟି ମ୍ୟାଚରେ ଖରାପ ପ୍ରଦର୍ଶନ କରିଥିଲେ। କିନ୍ତୁ ଯେଉଁ ଖେଳାଳି ଲଗାତାର ଶତକ ପରେ ଶତକ ଲଗାଉଛନ୍ତି ତାଙ୍କୁ ସ୍ଥାନ ମିଳୁନାହିଁ। କେଏଲ୍ ରାହୁଲ ଦୁଇଟି ଟେଷ୍ଟ ମ୍ୟାଚରେ ଖରାପ ପ୍ରଦର୍ଶନ କରିଥିଲେ, ଯେଉଁ କାରଣରୁ ତୃତୀୟ ଟେଷ୍ଟ ମ୍ୟାଚରେ ତାଙ୍କ ସ୍ଥାନରେ ଶୁଭମନ ଗିଲ୍ଙ୍କୁ ସ୍ଥାନ ମିଳିଥିଲା। କିନ୍ତୁ ତୃତୀୟ ଟେଷ୍ଟ ମ୍ୟାଚରେ ଶୁଭମନ ଗିଲ୍ ଦୁଇଥର ବ୍ୟାଟିଂ କରିବା ପରେ ଆଉଟ୍ ହୋଇଯାଇଥିଲେ, ଯେଉଁ କାରଣରୁ ତାଙ୍କୁ ଟ୍ରୋଲର ଶିକାର ହେବାକୁ ପଡ଼ିଥିଲା। କିନ୍ତୁ ଚତୁର୍ଥ ଟେଷ୍ଟ ମ୍ୟାଚରେ ଶୁଭମନ ଗିଲ୍ ଦମଦାର ବ୍ୟାକ୍ କରିଛନ୍ତି। ଯେଉଁ ସମୟରେ ଭାରତକୁ ଗୋଟିଏ ବହୁତ ବଡ଼ ରନ୍ ଚେସ୍ କରିବାର ଦରକାର ହୋଇଥିଲା ସେହି ସମୟରେ ଶୁଭମନ ଗିଲ୍ ଦମଦାର ଶତକ ଲଗାଇଛନ୍ତି। ଶୁଭମନ ଗିଲ୍ 235 ବଲ୍ରେ 128 ରନ୍ର ଶତକୀୟ ପାରି ଖେଳିଥିଲେ, ଯେଉଁଥିରେ କି 12 ଚୌକା ଏବଂ ଗୋଟିଏ ଛକା ସାମିଲ କରାଯାଇଅଛି। ଶୁଭମନ ଗିଲ୍ ଏକମାତ୍ର ଖେଳାଳି ଯିଏକି 2023ରେ ତିନୋଟି ଫର୍ମାଟରେ ଶତକ ଲଗାଇ ଦେଇଛନ୍ତି। ଶୁଭମନ ଗିଲ୍ଙ୍କର ଶତକ ବଳରେ ଭାରତ ବର୍ତ୍ତମାନ ତୃତୀୟ ଦିନରେ ନିଜର ତିନୋଟି ୱିକେଟ୍ ହରାଇବା ସହିତ 279 ରନ୍ କରିଦେଇଛନ୍ତି। ବର୍ତ୍ତମାନ ଭାରତ ପକ୍ଷରୁ ବିରାଟ କୋହଲି ଏବଂ ରବୀନ୍ଦ୍ର ଜାଡେଜା ବ୍ୟାଟିଂ କରୁଛନ୍ତି। ଭାରତ ଯଦି ଏହି ମ୍ୟାଚ୍ ଜିତିବାକୁ ହେବ ତାହେଲେ 151 ରନ୍ ଭାରତକୁ କରିବାକୁ ପଡ଼ିବ। ସେ ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ଭାରତ ଚତୁର୍ଥ ଟେଷ୍ଟ ମ୍ୟାଚ୍ ଜିତିବ ନା ଡ୍ର କରିବ? କମେଣ୍ଟ କରି କୁହନ୍ତୁ।